पानी टाण थांदे कोठी अछंती चले कंटा सब पर इधर आसनी तुम आस ये ड्रोन छाड़िया देखिए हाँ आस तो जगह कह हम ड्रोन छाड़ू ये छाड़ो साइड छाड़िया मेलर बड़े बाउंसटा ये सीधा नुह कि ये सीधा आवाज करते कौन इे ना इे ଏଇପଟେ ଯୋଉ ମଝିରେ ଗୋଟେ ରାସ୍ତା ନାହିଁ ଏପଟେ ଆସନ୍ତା ନାହାନ୍ତି ମୁଣ୍ଡିଆ କାନ୍ଥ ସବୁ ଆମର ଯୋଉ ବାଟ ହଉଛି କାନ୍ଥଟା ହେଇ ଯୋଉଟା ଫାୟାର ଲାଇନ୍ ଗାଡ଼ି ଥିଲୁ ହଁ ହଁ ନା ତା ଆରପଟଟା ନା ନା ହେଇଟି ରେ ତାହେଲେ 5 ନା ଆରପଟ ଅଛନ୍ତି ହଁ ତାହେଲେ ଏଇଠିକି ଆସି ନିଶ୍ଚିନ୍ତ ଏଠି ଆସି ସିଓର ଛାଡ଼ ନଈ ହାଡ଼ ନା ଆଉ ମନ ତ ଚାଲୁ ଏଇ ସୁଧୀର ଫୋନ୍ କରିଥିଲା ମୁଁ ଗାଁରେ କହିଲୁ ଭଲ ହେଲା ହେଲା ଯାଇକି କାଶ୍ମୀରରେ ଇଏ କରିକି ଆଇଲୁ ଚାଷ ମରିଗଲା ମନା କରୁଛୁ ଯା ପାଞ୍ଚଟା ନାଇଁ चलो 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 चलो